ହରିବଂଶ ଦ୍ୱିତୀୟ ଖଣ୍ଡ, ପୁତନାବଧ। ହରି ଏଥୁ ଅନ୍ତେ ମଉଳିଲା ସଭାର ଆସ୍ଥାନ, ଯେ ଯାହାର ମନ୍ଦିରକୁ କଲେ ଗମନ। କଂସ ମନରେ ପଶିଲା ତହୁ ମହାଭୟ, କି ବୁଦ୍ଧି କରିବି ବୋଲି ଭାବେ କଂସ ରାୟ। ଏକାନ୍ତେ ଅଷ୍ଟମଲ୍ଲଙ୍କୁ ସନ୍ନିରେ ହକାରି, କୃତ୍ୟ କୃତ୍ୟ ହୋଇ ପୁଣି ବୋଲେ ଦଣ୍ଡଧାରୀ। ଏଥିର ତଦନ୍ତ ଆହେ ଜାଣିବା କେମନ୍ତେ, ମନକୁ ମୋହର ଭୟ ଲାଗୁଅଛି କେତେ। ନନ୍ଦର ଘରେ ହୋଇଛି ପୁତ୍ର ଅବତାର, ତାହା ପାଇଁ ମନେ ଭୀତି ହୋଇଛି ମୋହର। ବିଜୁଳି କନ୍ୟା କହିବା ଲାଗୁଛି ଉଚ୍ଚାଟ, ଲାଖ କାଣ୍ଡ ଏକ ଠାବେ ହେଲା ପର ଭେଟ। ବସୁଦେବର ପୁତ୍ରଙ୍କୁ ନ ଜାଣି ମାଇଲି, ଗୋପନଗ୍ରେ ଶତ୍ରୁଜାତ ହେବାର ଶୁଣିଲି। ବିଜୁଳି ନାରଦ କଥା ଏତେକ ସଙ୍କଟ, ବିଜୁଳିର କଥା ଶୁଣି ଲାଗଇ ଉଚ୍ଚାଟ। ବଣଜାମାନଙ୍କୁ ଆମ୍ଭେ ନିଷ୍କାମେ ମାଇଲୁ, ଗୋପନଗ୍ରେ ଜାତ ହେଲା ଏବେ ସେ ଜାଣିଲୁ। ଆକାଶର ବାଣୀ ମତେ ନହିଲା ତ ମିଛ, ଚାର ମୁଖରୁ ଶୁଣିଲି ବାରତା ପ୍ରତ୍ୟକ୍ଷ। ଯେତେକ ବାଳୁତ ପୁତ୍ର ଜାଣି କଲି ନାଶ, ପାପ ହୋଇଲା ଅର୍ଜିଲି କେବଳ ଅଯଶ। ଆହେ ତୁମ୍ଭେମାନେ ମୋର ସଖା ଅଷ୍ଟମଲ୍ଲ, କୋଟି ଇନ୍ଦ୍ର ସଂହାରିବା ଭଳି ତୁମ୍ଭ ବଳ। ତୁମ୍ଭ ମଧୁ ମୋ ଶତ୍ରୁକୁ ଯେ ପାରିବ ମାରି, ଶାଢ଼ୀ ଚନ୍ଦନ ମାଳ ସେ ଘେନୁ ଆଗ ସରି। ରାଜାର ଶ୍ରୀମୁଖ ଶୁଣି ଏମନ୍ତ ବଚନ, ବୋଲନ୍ତି ଯେ ଏକ ମୁଖ ହୋଇ ମଲ୍ଲେ ପୁଣ। ତିନି ପୁର ଜିଣି ପାରୁ ଆମ୍ଭେ କେ କେ, ଆମକୁ ଦେଖିଲେ ଦେବେ ପଳାନ୍ତି ସଶଙ୍କେ। ବାଳୁତ ଛାର ଶତ୍ରୁକୁ ତୋର ଏତେ ଶଙ୍କା, ପୃଥିବୀ ମଣ୍ଡଳେ ଆମ୍ଭେ ଅଟୁ ରଣ ରଙ୍କା। ମନରୁ ତ ପରିତାପ ଛାଡ଼ ନୃପ ଏବେ, ଯାହାକୁ ମାରିବୁ ଆଜ୍ଞା ଦିଅ ଯିବୁ ସର୍ବେ। ଭୋଦେବ ଆମ୍ଭେ ତୋ ଭୃତ୍ୟ ତୁ ଆମ୍ଭର ପ୍ରଭୁ, ଏଛାର କଥାକୁ କିମ୍ପା ବିଷାଦ ତୁ ଲଭୁ। ଶ୍ରୀମୁଖରେ ଆଜ୍ଞା ଯେବେ ହେବ ନୃପମଣି, ଏ ତୁମ୍ଭ ଶତ୍ରୁ ସଂହାରି ଆସିବୁ ଏକ୍ଷଣି। ତୁମ୍ଭେ ଥାଉଁ ଥାଉଁ ତୁମ୍ଭ ଶତ୍ରୁକୁ ବି ଭୟେ, ରାଜାଧିରାଜା ଈଶ୍ୱର ଠାକୁର ତୁ ରାୟ। ନିଶ୍ୱାସ ମାତ୍ରକେ ଦେବ ଜୀବ ଗୋପପୁର, ଜୀବନ୍ତେ ଶତ୍ରୁକୁ ଧରି ଦେବୁ ତୋ ଛାମୁର। ଜାଣୁ ତ ପ୍ରଭୁ ଆମ୍ଭର ବଳ ବୀର୍ଯ୍ୟ ପଣ, କି ଆମ୍ଭଙ୍କୁ ସମ ଏହି ସଂସାରରେ ପୁଣ। ଅଷ୍ଟମଲ୍ଲ କହିଲେ କହେ ଲୋକ ବାଣୀ, କଂସ ରାଜନ ହରସ ହୋଇଲା ତା ଶୁଣି। ଅଷ୍ଟମଲ୍ଲଙ୍କ ପ୍ରତିଜ୍ଞା ଶୁଣି ନୃପନିଧି, ବୋଲେ ଯେହ୍ନେ ଶତ୍ରୁ ହତ କର ସେହି ବୁଦ୍ଧି। ତୁମ୍ଭେ ମୋର ପ୍ରାଣ ସଖା ସକଳ ସମୟେ, ଏବେ କି ପାଇଁ ନିର୍ଦ୍ଦୟ ହେବ ତୁମ୍ଭ ଦେହେ। ତୁମ୍ଭେମାନେ ଯାହା ନିତ୍ୟ କହିଲି ବିଚାରି, ତୁମ୍ଭମାନଙ୍କୁ ବିଚାରେ ଶତ୍ରୁ ସାଧି ପାରି। ତୁମ୍ଭର ବଚନ ନାସ୍ତି କରି ତ ନ ପାରି, ଏ ସଙ୍କଟ ସିନ୍ଧୁରେ ଯେ ହୁଅ ତୁମ୍ଭେ ତରି। ମାତ୍ର ଏକ କଥା ମନେ ପାଞ୍ଚୁଅଛି ମୁହିଁ, ମୂଷା ମାରିବାକୁ ହାତୀ ସାରିବ କିମ୍ପାଇଁ। ସ୍ୱଭାବେ ବାଳୁତ ସେହି କିଞ୍ଚିତେ କରିବ, ପଟୁଆର ସଂଗ୍ରାମ କି ତା ସଙ୍ଗେ କରିବ। ସିଂହ ଯୁଦ୍ଧ କରେ ଯେବେ ଶୃଗାଳର ତୁଲେ, କି ଯଶ ଲୋଭଇ ଶତ ଥର ହିଁ ଜିଣିଲେ। ଗୁପତେ ଶତ୍ରୁ ଆମ୍ଭର ଯେବେ ଜୀବ କ୍ଷୟେ, ତହିଁକି ବୁଦ୍ଧି ବିଚାର କରସି ଉପାୟ। ଗୋମତ ଋଷି ଅଛନ୍ତି ମୋତେ ଶାପ ଦେଇ, ତେଣୁ ଗୋପ ନଗ୍ରକୁ ମୁଁ ନ ପାରଇ ଯାଇ। ଦୁର୍ଲଭ ଅଟଇ ଗୋପପୁର କଥା ମତେ, ଗୁଣ ବିଗୁଣ ଜାଣ ଅଛି ବେନି ମତେ। ଏତେ ମୋତେ ଶତ୍ରୁ ଭୟ ଲାଗିଅଛି ଏଥେ, ଏ ଭୟରୁ ଉଦ୍ଧାର ମୁଁ ହୋଇବି କେମନ୍ତେ। ଗଉଡ଼େ ମଲେ ତହିଁକି ନାହିଁ କିଛି ଚିନ୍ତା, ଗୋପନଗ୍ରକୁ ଧୂମାନ୍ତ କରିବି ସର୍ବଥା। କେସି ବୋଲେ ଦେବ ବନେ ନ କର ତୁ ପାପ, ଗୋପାଳଙ୍କୁ ଛାଡ଼ ତୁମ୍ଭ ମନରୁ ସନ୍ତାପ। ସବୁଦିନେ ତାହାଙ୍କର ଗୋପନଗ୍ରେ ଘର, ତାଙ୍କ ପ୍ରସାଦେ ଅମୃତ ରସ ଭୋଗ କର। ଗଉଡ଼ଙ୍କ ଦୋଷ ଆମ୍ଭେ କେବେ ହେନ ଧରୁ, ଅନେକ ଅପରାଧ କଲେ କ୍ଷମା ଆମ୍ଭେ କରୁ। ଯେ ଆମ୍ଭର ଶତ୍ରୁତାକୁ ଗୁପତେ ମାରିବା, ମୋହ ଜାଣିବାରେ ତାଙ୍କ ଦୋଷ ନ ଧରିବା। କେସି ବୋଇଲା ଭୂଦେବ ଯାହାକୁ ତ ଇଚ୍ଛା, ବିଳମ୍ବ ନ କରିବ ବେଗେ ଦିଅ ତାକୁ ଦୀକ୍ଷା। କଂସ ରାଜା ବୋଲେ ଶତ୍ରୁ ବାଳୁତ ସେ ସିନା, ସର୍ବେ କହିଲେ ପେଶିବା ଗୋପକୁ ପୁତନା। ସ୍ୱଭାବେ ସୁନ୍ଦରୀ ସେହି ପୁଣି ନବ ଯୁଆ, ସ୍ତନ୍ୟପାନ କରାଇ ସେ ମାରିପାରେ ଅବା। ବିଚାରିଣ ପୁତନାକୁ ପାଶେ ହକାରିଲା, ଶାଢ଼ୀ ଚନ୍ଦନ ମାଳା ସେ ଦେଇଣ ବୋଇଲା। ତୁମ୍ଭେ ଗୋପ୍ରୋହିଣୀ ଦେବୀ ଶୁଣ ମୋର ବାଣୀ, ନନ୍ଦ ଗୋପ ନଗରକୁ ଚଳ ଏହି କ୍ଷଣି। ଯେଉଁ ପୁତ୍ର ନନ୍ଦ ଘରେ ହୋଇଅଛି ଜାତ, ନାନାଦି ଉପାୟ କରି କର ତାକୁ ହତ। ତୁମ୍ଭ ତ ହିଁ ଆନ କେହି ନ ପାରଇ ମାରି, ମୋତେ ଯେବେ ସ୍ନେହ କର ସେ ମୋର ବଇରି। ନନ୍ଦର ପୁତ୍ରକୁ ଯେବେ କରିବୁ ବିନାଶ, ନିଶ୍ଚୟ ତୁହି ମୋହର ହୋଇବୁ ବିଶ୍ୱାସ। ବିଳମ୍ବ ନ କର ଏଥୁ ବହନ ତୁ ଯା ଯା, ଏତେ ବୋଲି ପୁତନାକୁ କହେ କଂସ ରାଜା। ପୁତନା ବୋଲଇ ରାଜା ତୁମେ ଆମ ଜ୍ୟେଷ୍ଠ, ଆମ୍ଭେ ଜୀବନରେ ଥିଲେ ତୁମ୍ଭର କି କଷ୍ଟ। ତୁମ୍ଭ ପରସାଦେ ଆମ୍ଭେ ଜଗତ ବରଣୀ, ଚତୁର୍ଦ୍ଧା ବ୍ରହ୍ମାଣ୍ଡରେ ହୋଇଛୁ କାରିଣୀ। ଦେବ ପୂଜା ପାଉଅଛୁ ତୁମ୍ଭ ପୁଣ୍ୟ ବଳେ, ଇନ୍ଦ୍ରଚନ୍ଦ୍ରଙ୍କୁ ଜିଣିଲୁ ତୁମ୍ଭ ଭୁଜ ବଳେ। ତୁମ୍ଭ ଥିଲେ ଅଛି ଅପୂର୍ବ ବାକିସ, ଅନିମିତ୍ତେ ପାଉଅଛ କିମ୍ପା ଅମରସ। କିଞ୍ଚିତ ଶତ୍ରୁ ତୁମ୍ଭର ଏଡ଼େ କିମ୍ପା ଭୟ, ଦେବ ମାନବ କିଞ୍ଚିତେ କରିପାରୁ କ୍ଷୟ। ନନ୍ଦ ଯେ ଛାର ଗୌଡ଼ ବଧମ ଅଟଇ, ବାଳୁତ ପୁତ୍ର ତାହାର ଘରେ ଜାତ ହୋଇ। ସେ ପୁତ୍ର ଛାରକୁ କିମ୍ପା ହେରା ତୁମ ଶଙ୍କା, ମୁହିଁ ଯେ ବ୍ରହ୍ମ ଅସୁରୀ ଅଟେ ରଣରଙ୍କା। ଏହି କ୍ଷଣି ଶତ୍ରୁକୁ ମୁଁ ଆସିବି ସଂହାରି, ନିମିଷ ମାତ୍ରକେ ଆଜ୍ଞା ଦେଲେ ଦଣ୍ଡଧାରୀ। ବ୍ରହ୍ମା ମେନକା ନୁହନ୍ତି ମୋତେ ରୂପେ ସରି, ଜାଳନ୍ଧରି ବିଦ୍ୟା ମୁହିଁ ଜାଣେ ଭଲ କରି। ତୁମ୍ଭେ କି ନ ଜାଣ ମୋର ବଳବନ୍ତ ପଣ, ନନ୍ଦପୁତ୍ର ମାରି ମୁହିଁ ଆସିବି ଏ କ୍ଷଣ। ତୁମ୍ଭେ ନ କହୁ ଆଗରୁ ତାହା ଜାଣିଥିଲି, କିଞ୍ଚିତ ଆଜ୍ଞାକୁ ମୁହିଁ ବାଟ ଚାହୁଁଥିଲି। ଏତେକ ବୋଲି ଅସୁରୀ ରଚିଲା ମାୟା, ତକ୍ଷଣେ ଧରିଲା ରମା ଅପସରା କାୟା। ଗନ୍ଧର୍ବୀ ରୂପକୁ ଜିଣି ଦିଶଇ ସୁନ୍ଦରୀ, ସ୍ୱର୍ଗ ନାୟିକା ତାହାକୁ ନୁହନ୍ତି ଦଶରୀ। ସୁବାସିତ କୁସୁମରେ ସଜାଇଲା କେଶ, କଟିରେ ପିନ୍ଧିଲା ରଙ୍ଗ ଝିନ ପିତ ବାସ। ବୁଝେ ସୁବର୍ଣ୍ଣ ବାହୁଟି କଙ୍କଣ ହିଁ ଶୋହେ, କର୍ଣ୍ଣେ କନକର କାପ ଜଗଜ୍ଜନ ମୋହେ। ଶିରେ ସୀମନ୍ତ ମୁକୁତା ଜାଲି ଜଗତ ବଳା, କଣ୍ଠ ତଟେ ଆଭରଣ ମୁକୁତାର ମାଳା। ଲଲାଟେ କସ୍ତୁରୀ ଚିତା ଇନ୍ଦ୍ରକୁ ହିଁ ଜିଣି, ନାକରେ ଯେ ନାକ ଚଣା ଶୋଭିତ ବସଣି। ସର୍ବାଙ୍ଗ ଯାକ କୁଙ୍କୁମ ଲେପିଣ ସୁନ୍ଦରୀ, ହର ଡମ୍ବରୁ ମଝାକୁ ପୟୋଧର ଭାଳି। ବେନି ଚରଣକୁ ବେନି ନୂପୁର ସେ ବସାଜେ, ଚରଣକୁ ବଢ଼ାନ୍ତେ ସେ ରୁଣୁ ଝୁଣୁ ବାଜେ। ସର୍ବ ସୁଲକ୍ଷଣୀ ରୂପ ଧରେ ସୁଲକ୍ଷଣୀ, ଅମର ବିଦ୍ୟା ଧରି କି ପଟ୍ଟାନ୍ତର ଏଣି। ଅନେକ ପ୍ରକାରେ ସେହି ହୋଇଲା ସୁବେଶ, ବେନି ସ୍ତନର ଭିତରେ ପୁରାଇଲା ବିଷ। ମହୁରା ଦାରୁ ଗରଳ ମିଶା କାଳକୂଟ, ବେନି କୁଚ ମଧ୍ୟେ ରଖେ କରିଣ କପଟ। ଅଷ୍ଟମଲ୍ଲଙ୍କୁ ପ୍ରଣାମ କରିଣ ସୁନ୍ଦରୀ, ଅପୂର୍ବ ବେଶେ ନବରୁ ବାହାରେ ଅସୁରୀ। ହେମନ୍ତ ଚରିତ କେହି ନ ଜାଣନ୍ତି ଆନ, ଅଷ୍ଟମଲ୍ଲ ଜାଣନ୍ତି ତ ଜାଣଇ ରାଜନ। ଯାଦବ ବୀରମାନଙ୍କୁ ଅଗୋଚର ସେହି, ଛଦ୍ରମେ ଅସୁରୀ ମାୟା ରୂପ ଅଛି ବହି। ଅମଙ୍ଗଳ ଯୋଗେ ବାଳି ହୋଇଲା ବାହାର, ନୀଳବର୍ଣ୍ଣ ମଞ୍ଜାରି କି ଦେଇଲା ଆଗର। ତଦନ୍ତରେ ବାଳ ପୋଏ କରୁଛନ୍ତି କଳି, ତୁଛା ମୁକୁ କାଖେ ଘେନି ଯାଉଛନ୍ତି ବାଳି। ଦୁଇ ପାରୁ ସେ ମାନବ ଛିଙ୍ଗ ଶୁଭେ ଦୂରୁ, କାକ ଉଲ୍ଲୁକ ଉଡ଼ନ୍ତି ରାବଇ ଯେ ଫେରୁ। ପୁଣି ଥକା ଏକ ଦୂରେ ଝୁଣ୍ଟିଲା ଯେ ଯାଇ, ପାଦର ଅଙ୍ଗୁଳି ଫାଟି ରୁଧିର ବହଇ। ଆକାଶେ ପକ୍ଷୀଙ୍କ ରାବ ଶୁଭେ ଅମଙ୍ଗଳ। ନଗରୁ ବାହାରରେ ମୁଣ୍ଡେ ବାଜିଲା କଚାଳ। ଏତେ ବିଯୋଗେ ପୁତନା ବାହାର ହୋଇଲା, ଶିଶୁ ବୋଧ କରିବାକୁ ଉଦବେଗେ ଗଲା। ଛଦ୍ମବେଶ ଧରିଣ ଯେ ଚଳଇ ପୁତନା, ରୂପେ ପଟାନ୍ତର ନାହିଁ ସ୍ୱର୍ଗ ବାରାଙ୍ଗନା। ସୁରାସିଦ୍ଧ ସାଧ୍ୟ ମନ ମୋହୁ ଅଛି ରୂପେ, ତ୍ୱରିତେ ପ୍ରବେଶ ଯାଇ ହେଲା ନନ୍ଦ ଗୋପେ। ଝୀନ ପତନୀ ଓଢ଼ଣୀ ଦେଇଅଛି ମାଥେ, ବିଷ ଲଡ଼ୁ ଥାଳି ଏକ ଘେନି ଅଛି ହାତେ। କୁଳବଧୂ ତୁଲ୍ୟମାନେ ହୋଇ ଲଜ୍ଜା ଭର, ଗୋପୁ ଗୋପପୁର ଦାଣ୍ଡ ମଧ୍ୟେ ଚାଲେ ଧୀର ଧୀର। ତଳକୁ ମସ୍ତକ ପୋତି ଲଜ୍ଜା ଭର ହୋଇ, ଯୁବକମାନଙ୍କୁ ଦେଖି କଣି ଆଇଁ ଚାହିଁ। ଗୋପାଳେ ପୁତନା ରୂପ ଦେଖନ୍ତେ ପ୍ରତ୍ୟକ୍ଷେ, କାମୁକ ପୁରୁଷମାନେ ଗୋଡ଼ାଇଲେ ପଛେ। କେବଳ ଗୋପାଳ ମନେ କରନ୍ତି ବିଚାର, କାହୁଁ ଅଇଲା ଏଠାକୁ ଏ ରମଣୀ ବର। ସୁରସିଦ୍ଧ ମୁନି ମନ ମୋହି ପାରେ ଏହି, କେବେ ତ ଗୋପରେ ୟାର ଦେଖା ଥିଲା ନାହିଁ। ସଲଜ୍ଜିତ ହୋଇ ବାମା ବକ୍ର କର ଚାହେଁ, ଏକାହାର କୁଳବଧୂ ବାରାଙ୍ଗନା ନୁହେଁ। କେବଳ ଇ କେଉଁଠାରୁ କଲା ଆଗମନ, କେଉଁ ଆଡ଼େ ଯିବ ତାହା ଥୟ କରି ଜାଣ। କେ ବୋଲନ୍ତି ଏ ପରର ଅଟଇ ଯୁବତୀ, ୟାକୁ ପୁଚ୍ଛା କରିବାର ନୁହଇ ଯୁଗତି। ପର ନାରୀ ପର ଧନ ଯେ କରଇ ଆସ, ନିଶ୍ଚୟ ଜାଣିବ ସେହୁ ଅଳ୍ପେ ଯାଏ ନାଶ। ଏହା ବିଚାରି ଗୋପାଳେ ଗଲେ ଯେ ଯାହାରେ, ନିର୍ମଳ ଦାଣ୍ଡେ ପୁତନା ଚାଲେ ଧୀରେ ଧୀରେ। ମତ ମାତଙ୍ଗିନୀ ପରି ଚାଲଇ ଆଶ୍ୱାସୀ, ଯାଇ ମିଳେ ନନ୍ଦ ଖୁଡ଼ ଯହିଁ ଅଛି ବସି। ଦେଖନ୍ତେ କରେ ଧରିଛି ବିଷ ଲଡ଼ୁ ଥାଳି, ଝସାଇ ପଶେ ଭିତରେ ଅସୁରର ବାଳି। ଦେଖିଲା ନାରୀ ପୁଛନ୍ତି ତୁମ୍ଭେ ମାଗୋ କିଏ, କେବଣ ଦେଶୁ ଅଇଲ କି କାର୍ଯ୍ୟ ଗୋ ମାଏ। ତୁମ୍ଭ ନାମ କିସ ତୁମ୍ଭେ କେଉଁ କୂଳେ ଜାତ, ଏକଥା ସିଦ୍ଧାନ୍ତ କରି କହସି ଗୋ ମାତ। ଯଶୋଦାଙ୍କ ପରିବାରି ଘର ଅଛୁ ଯୋଗୀ, ନ କହି କିମ୍ପା ପଶିଲ ହୋଇ ଉଦବେଗୀ। ପୁତନା ବୋଇଲା ମୋହି ରାଜାର ଭଇଣୀ, ବାଳକାଳୁ ଯଶୋଦା ମୋ ସଙ୍ଗେ ସଙ୍ଗାତୁଣୀ। ପିତା ମାତା ଘରେ ଆମ୍ଭେ ଥିଲୁ ଯେତେବେଳେ, ଏକା ସଙ୍ଗୀ ହୋଇଯାଇ ଯମୁନାର କୂଳେ। ଶୁଚି ହୋଇନ ବାଲୁକା ଲିଙ୍ଗ ତହିଁ ଥାପି, ବାଲୁକା ପୂଜା ମନ୍ତ୍ର ଯେ ପାଞ୍ଚକ୍ଷର ଜପି। ଈଶ୍ୱର ଦେବତା ପୂଜା କରୁ ନାନା ରଙ୍ଗେ, ସେଦିନୁ ସଙ୍ଗାତ ମୋହି ଯଶୋଦାଙ୍କ ସଙ୍ଗେ। ଅପାର କାଳରୁ ଆମ୍ଭେ ଦେଖା ଦେଖି ନାହିଁ, ଆସିଅଛି ସଖୀ କି ମୁଁ ଦେଖିବାର ପାଇଁ। ସେ ମୋର ପ୍ରାଣ ସଙ୍ଗାତ ପାସୋରିଲେ ମୋତେ, ମୁହିଁ ତାଙ୍କୁ ଜାଣୁ ଜାଣୁ ମୂର୍ଚ୍ଛିବି କେମନ୍ତେ। ନ ଗଲେ ତ ଅଇଲେ ତ ବନ୍ଧୁ ହୋଏ ପର, ଏହା ବିଚାରି ଅଇଲି ସଙ୍ଗାତଙ୍କ ଘର। ଆମର ସଙ୍ଗୀଙ୍କ ଶୁଭ ବାରତା ପାଇଲି, ଏତେ କାଳେ ପୁତ୍ର ଏକ ହୋଇଛି ଶୁଣିଲି। ସମ୍ପଦେ ବିପଦେ ରାଜଦ୍ୱାରେ ସମଶାନେ, ଏ ଚାରି କଥାରେ ସିନା ଜାଣି ବନ୍ଧୁ ଜନେ। ଅନେକ ଶରଧା କରି ଆସିଅଛି ମୁହିଁ, ସ୍ୱରୂପ କହିଲି ସଖୀ ଅଛନ୍ତି ଗୋ କାହିଁ। ମୋର ଆସିବା ବାରତା ସଖୀ ଆଗେ କହ, ସଙ୍ଗାତର ମୋହଠାରେ ଅଛି କି ସେ ନେହ। ଶାଶୁ ନଣନ୍ଦର ଘର ଆସିଲି ମୁଁ ଛାଡ଼ି, ରନ୍ଧନ ଯୋଗାଡ଼ ମାନ ସବୁ ଥିବ ପୁଣି। ଅବେଳରେ ଆସିଅଛି ନ ପାରଇ ରହି, କେବଳ କଥାଏ କହି ଯିବି ବେଗ ହୋଇ। ମାୟାରେ ପୁତନା ଯହୁଁ କହିଲା ଏ ବାଣୀ, ପରିବାରୀ ମାନେ ତାହା ନ ପାରିଲେ ଜାଣି। ସ୍ୱରୂପ ପ୍ରାୟକ ମଣି ବେଗ ହୋଇଗଲେ, ଯଶୋବନ୍ତୀ ଦେବୀ ଆଗେ ତାହା ଜଣାଇଲେ। ଭୋ ଦେବୀ ଶୁଣିମା ହେଉ ଆମ୍ଭର ଉଦନ୍ତ, ଦେଖିବାକୁ ଆସିଛନ୍ତି ତୁମ୍ଭର ସଙ୍ଗାତ। ସୁବର୍ଣ୍ଣ ଥାଳିରେ ଲଘୁ ଥାଳିଏ ପୁରାଇ, ଶ୍ରଦ୍ଧା କରି ଆସିଛନ୍ତି ଦେଖିବାର ପାଇଁ। ମାଗୋ କି ଆଜ୍ଞା ହୋଇବ କହସି ଆମ୍ଭଙ୍କୁ, ତୁମ୍ଭର ଆଜ୍ଞା ହୋଇଲେ ଆସିବେ ଛାମୁକୁ। ଯଶୋଦା ବୋଇଲେ ହେବେ ବାଲ୍ୟକାଳ ସଖୀ, ଅପାର କାଳ ହେଲାଣି ନାହିଁ ଦେଖା ଦେଖି। ତାଙ୍କ ମନେ ଅନୁରାଗ ଥିବାରୁ ମୋ ଠାରେ ପୁତ୍ର ଜନ୍ମ ହେବା ଶୁଣି ଅଇଲା ସ୍ନେହରେ। ଦେଖିବି ପୂର୍ବର ସଖୀ ଏ ମୋର ସୁଯୋଗ, ବିଳମ୍ବ ନ କରି ତାଙ୍କୁ ଡାକି ଆଣ ବେଗ। ଯଶୋଦାଙ୍କ ଆଜ୍ଞା ପାଇ ପରିବାରି ଗଲେ, ଛଦ୍ମ ଅସୁରୀକି ନେଇ ଛାମୁରେ ମିଳିଲେ। ଅନ୍ତୁଡ଼ି ଶାଳରେ ବସିଥିଲେ ଯଶୋବନ୍ତୀ, ପୁତନା ପ୍ରବେଶ ହେଲା ଯାଇ ତାଙ୍କ କତି। ଧରିଥିଲା ବିଷ ଲଡ଼ୁ ଥୋଇଣ ଛାମୁରେ, ଆସ୍ଥାନ ଉପରେ ମାଡ଼ି ବସିଲା ଆଗରେ। ବଚନେ ବୋଇଲେ ମୁଁ ଯେ ନିସ୍ତରିଲି ଆଜ, ତୁମକୁ ଦେଖିଲି ମୋର ହେଲା ସବୁ କାର୍ଯ୍ୟ। ତୁମ୍ଭେ ଅବା ସଙ୍ଗାତୁଣୀ ପାଶୋରିଲ ମୋତେ, ବାଳୁତ କାଳର କଥା ଅଛି ମୋର ଚିତ୍ତେ। ଅପାର କୁମାରୀ ମାନେ ହୋଇ ଏକ ମେଳି, ବନସ୍ତକୁ ଯାଉଥିଲେ ନୀତି ଫୁଲ ତୋଳି। ସେ କାଳର କଥା ସଖୀ ମୋ ମନେ ଅଛଇ, ସୁଖ ଭୋଗ କରିବାରୁ ପାଶୋରିଲୁ ତୁହି। ଆଗୋ ପ୍ରିୟ ସଖୀ ତୁ ଯେ କଲୁ ବାର ବ୍ରତ, ତେଣୁ ପୁତ୍ର ଜନ୍ମ କରି ଖଣ୍ଡିଲୁ ଦୁରିତ। ପୁତ୍ର ଥିଲେ ଗତି ମୁକ୍ତି ପୁତ୍ରେ ପାପ କ୍ଷୟ, ପୁତ୍ର ପ୍ରସାଦରୁ ପ୍ରାଣୀ ହୁଅନ୍ତି ପୁଣ୍ୟମୟ। ଏତେ କାଳେ ସଖୀ ତୋର ଦେଖାଗଲା କର୍ମ, ମୋର ମଧ୍ୟ ଏକ ପୁତ୍ର ହୋଇଛି ଜନମ। 5 ମାସ ପୂର୍ଣ୍ଣ ହେଲା ମୋର ପୁତ୍ର ଗୋଟି, ତୁମ୍ଭ ପୁତ୍ରକୁ ହୋଇଛି ଦିନ 2 ଗୋଟି। ମୋର ପୁତ୍ର ଗୋଟିକୁ ଗୋଦୋଳିରେ ଶୁଆଇ, ତୋ ଶୁଭ ବାରତା ଶୁଣି ଆସିଅଛି ଧାଇଁ। ପୁଣି ହିଁ ବୋଲଇ ସଖୀ ମୋ ବୋଲ କରିବ, ମୋ ଆୟୁଷ ନେଉ ପୁତ୍ରେ କ୍ଷୀର ମନ୍ଦେ ଦେବ। ଦୁଧ ଭାର କଲାଣି ଅପାର ବେଳ ରହି, ସ୍ତନର ଭାରକୁ ମୁଁ ଯେ ସହି ନ ପାରଇ। ଏମନ୍ତ ଶୁଣି ଯଶୋଦା ଦେବୀ ଯେ ବୋଲଇ, ତୁମ୍ଭେ ମୋ ସଖୀ କି ରୂପେ ଏହା ମନେ ନାହିଁ। ତୁମ୍ଭେ ଯେବେ ସଙ୍ଗାତ ଗୋ ହୋଇଛ ଆମ୍ଭର, ଏହା ଶୁଣି ଆତ୍ମା ମୋର ହେଉଛି ଅସ୍ଥିର। ମୋ ସଖୀ ମୋହର ବୋଲ ଆଜକ କରିବା, ଆଜ ଘେନି କର୍ତ୍ତୃପୁତ୍ର ମୁଖେ ଦୁଧ ଦେବା। ପୁଣି ହିଁ ବୋଲଇ ସଖୀ ଅଇଲୁ ସୁବେଳେ, 3 ଘଡ଼ି ରାତ୍ର ହୋଇ ଅଛି ଏତେବେଳେ। ବ୍ୟବହାରେ ମୋ ପୁତ୍ର ଗୋଟି ହୋଇଛି ତ ଭୋଖୀ, ତୁମ୍ଭ ଦୟା ଥିଲେ କ୍ଷୀର ଦିଅ ଆଗେ ସଖୀ। ଏତେ କହ ବୋଲି ଯଶୋଦା ପୁତ୍ର କୋଳେ ଦେଲେ, ପୁତନା କୋଳରେ ଧରି କ୍ଷୀର ଦାନ କଲେ। ଯଶୋଦା ତୋଳି ଦିଅନ୍ତି ପାତିଲା ସେ କୋଳ, ଆକର୍ଷି ଧରି ନ ପାରୁ ପଡ଼ିଲା ଭୂମିର। ଭୂମିର ସାଉଁଟି ପୁଣି ଧଇଲା ତୋଳି, କୋଳେ ନ ରହିଲା ପୁତ୍ର ପଡ଼ିଲା ଢଳି। କେବେ ଆୟତ ନହିଲେ ଯେଉଁ ବ୍ରହ୍ମରାଶି, ଶପଥ ବ୍ରହ୍ମାଣ୍ଡ ଅଛି ଯାହା ଗର୍ଭେ ପଶି। 84 ମତ ହସ୍ତି ପୁତନାର ବଳ, ତାହାର ନାମ ଧରନ୍ତେ କମ୍ପେ ଆଖଣ୍ଡଳ। ଯେ ବ୍ରହ୍ମ ହରି ଅସୁର ଗୋଟେ ମହାବଳୀ, ଭୂମିରୁ ପୁତ୍ରକୁ ଲିତା ନ ପାରିଲା ତୋଳି। ତୋଳନ୍ତେ ପୃଥ୍ୱୀ କମ୍ପୁଛି କମ୍ପଇ ବ୍ରହ୍ମାଣ୍ଡ, ଯହିଁର ନିମନ୍ତେ ସ୍ୱାମୀ ବହିଛନ୍ତି ପିଣ୍ଡ। ଧରଣୀର ମହାଭାରା ନିବାରିବା ପାଇଁ, ଗୁପତେ ଅଛନ୍ତି ନନ୍ଦ ଘରେ ଜାତ ହୋଇ। ଅନ୍ତୁଡ଼ି ଶାଳେ ଗୁପତେ ଅଛନ୍ତି ଏ ଶୋଇ, ସୁରାସୁର ନର ତାଙ୍କୁ ନ ଜାଣନ୍ତି କେହି। ଅସୁରୀ ଅଇଲା ବେଲୁ ଜାଣି ଅନ୍ତର୍ଯାମୀ, ଏ ବୁଢ଼ୀ କି ବିନାଶ ମୁଁ କରିବି ଏ କ୍ଷଣି। ଗୋବିନ୍ଦ ମନେ ଭାଳନ୍ତି ପୁତନା ଦାନବୀ, ସ୍ତନେ ବିଷ ଭରି ମୋତେ ମାରିବ ଯେ ଭାବି। ମହାପଞ୍ଚଭୂତ ଆତ୍ମା ଶୋଷିବି ମୁଁ ଧରି, ଏତେ ବୋଲି ବିଚାରନ୍ତି ମନେ ଦେବ ହରି। ଅଷ୍ଟମଲ୍ଲଙ୍କ ଉପରେ ଅଟେ ଅଗ୍ରଲେଖା, ମହାପ୍ରତାପୀ ଅସୁରୀ କଂସ ପ୍ରାଣ ସଖା। ଏହାର ମରନ୍ତେ କଂସ ହେବ ହୀନ ବୀର୍ଯ୍ୟ, କପଟେ ପ୍ରାଣ ଏହାର ଶୋଷିବଇ ଆଜ। ଏମନ୍ତ ବିଚାର କଲେ ଦେବ ପୀତ ବାସ, ହୃଦ ପଦ୍ମେ ସ୍ୱାମୀଙ୍କର ଏକଥା ପ୍ରକାଶ। ବୃଦ୍ଧ ବାଳକ ତରୁଣ ଦେବ କାମ ରୂପୀ, ଅଶେଷ କୋଟି ବ୍ରହ୍ମାଣ୍ଡ ସବୁଠାରେ ବ୍ୟାପୀ। ଜନ୍ମ ମୃତ୍ୟୁ ବାଧା ସ୍ୱାମୀ ଖଣ୍ଡିବାର ପାଇଁ, ବିଷ ଭକ୍ଷିଲେ ପ୍ରମାଦ ଅଛି ତାଙ୍କୁ କାହିଁ। ପ୍ରଥମେ ପିଇଲେ ସ୍ୱାମୀ ଆକର୍ଷଣ ବିଷ, ଦ୍ୱିତୀୟ ପିଇଲେ ପିଣ୍ଡ ରୁଧିର ମାଉଁସ। ରୁଧିର ପିଅନ୍ତେ ସେହି ପାଇଲା କ ବାଧା, ଛାଡ଼ ଛାଡ଼ ବୋଲି ମୁଖେ ମାଇଲା କ ଖୁନ୍ଦା। ସହସ୍ତରେ ଭିଡ଼ି ସ୍ୱାମୀ ନ ଛାଡ଼ିଲେ ଯହୁଁ, ହସ୍ତରେ ଧରି ଅସୁରୀ ପେଲଇ ଯେ ତହୁଁ। ଆଣ୍ଟ କରି ପିଉଛନ୍ତି ସ୍ୱାମୀ ଶିର ଝୁଣି, ଆତ୍ମା ବିସର୍ଜନ ହେଉ ଅଛି ରାକ୍ଷାସୁଣି। ବେଳକୁ ବେଳ ଅସୁରୀ ବୈରାଗ ପାଇ, ଶ୍ରୀକୃଷ୍ଣଙ୍କ ଗାଲେ ଖୁନ୍ଦା ମାଇଲା କ ନେଇ। ଯେଉଁ ଶରୀରେ ବାଜିଲେ ଗିରି ହୁଏ ଚୋର, ପୁତନା ଖୁନ୍ଦାରେ କିସ ହୋଇବ ତାଙ୍କର। କୋଟି ମନ୍ଦର ପଡ଼ିଲେ ହୋଏ ଯହିଁ ଭଙ୍ଗ, ଅଭେଦ୍ୟ ବଜ୍ର କବଚ ଗୋଟେ ବଜ୍ର ଅଙ୍ଗ। କିଞ୍ଚିତ ମାତ୍ର ଜଗତ ପାରନ୍ତି ଯେ ମୋହି, ବିଚାରିଲେ ତାଙ୍କ ବଳ ରୂପ ଅଛି କାହିଁ। ପୁଣ ପୁଣ ସେ ଅସୁରୀ ପାଇ ବୈରାଗ, ଉଚ୍ଚସ୍ୱରେ ବୋଲେ ଛାଡ଼ ଛାଡ଼ ମୋତେ ବେଗ। କ୍ରୋଟ ଅଗ୍ନି ପ୍ରାୟ ତାର ନୟନର ରାଗ, ଭୟେ ପୁତନା କହଇ କରି ମହାଭାଗ। ଯଶୋଦାଙ୍କ ମୁଖ ଚାହିଁ ବୋଲଇ ଅସୁରୀ, ସଖୀ ତୋର ପୁତ୍ର କଥା ଜାଣି ତ ନ ପାରି। କ୍ଷୁଧା କରୁଥିଲା ବୋଲି ଦୁଧ ଦେଲି ମୁହିଁ, ସେ ମୋତେ ଧରି ଅଛି ନ ଛାଡ଼େ କାହିଁ ପାଇଁ। ପେଟ ପୁରାଇନ ଦୁଧ ପିଇଲାଣି ସବୁ, ଯଶୋବନ୍ତ ବୋଲନ୍ତି ଯେ ଛାଡ଼ ଛାଡ଼ ବାବୁ। ମାତାର ବଚନ ସ୍ୱାମୀ ହେମନ୍ତ ଯେ ଶୁଣି, ସ୍ତନ କାମୁଡ଼ି ଝୁଣନ୍ତି ଆଣ୍ଟେ ଚକ୍ର ପାଣି। ଦରଦୂର ଦେଖିଲେ ଯେହ୍ନେ ଭୁଜଙ୍ଗ ପ୍ରତାପ, ସ୍ତନପାନ କରନ୍ତି ଯେ ସ୍ୱାମୀ କରି କୋପ। ବେଳୁ ବେଳ ସେ ଅସୁରୀ ହୋଇ ବିକରାଳି, ବିଧାଏ ଆକ୍ରୋଶି ପୁଣି ମାଇଲା କତଳି। ମୁଖରେ ଅଙ୍ଗୁଳି ଦେଇ ବୋଲେ ଛାଡ଼ ଛାଡ଼, କୋପ ଭରେ ମାରୁଅଛି ଅନେକ ଯେ ମାଡ଼। ବେଳୁ ବେଳ କୋପ କଲେ ଦେବ ନାରାୟଣ, କ୍ଷୀର ସଙ୍ଗତେ ଶୋଷିଲେ ପୁତନାର ପ୍ରାଣ। ପ୍ରାଣପାନ ବ୍ୟାନୁଦାନ ସମାନ ସହିତ, ଏକ ନିଶ୍ୱାସେ ଶୋଷିଲେ ଜଗତର ତାତ। ପ୍ରାଣ ଛାଡ଼ିଣ ଅସୁରୀ କଲା ଘୋର ରଡ଼ି, ମେରୁ ଉପରେ ମନ୍ଦର ପଡ଼ିଲା କି ଝଡ଼ି। ଯୁଗାନ୍ତର ଶବଦ ଯେ ଶୁଭିଲା ପ୍ରଚଣ୍ଡ, କମ୍ପିଲା ସ୍ୱର୍ଗ ସହିତେ ସକଳ ବ୍ରହ୍ମାଣ୍ଡ। କହୁଁ କହୁଁ ସେ ଅସୁରୀ ଛାଡ଼ିଲା କମାୟା, ପର୍ବତ ସମାନ ଦୀର୍ଘ ପ୍ରତି ତାର କାୟା। ଚକ୍ଷୁ କର୍ଣ୍ଣ ନାସିକା ଯେ ଗଲା ନିକିଲି, ଭୂମି ଉପରେ ରୋହିଣୀ ପଡ଼ିଲା ଢଳି। ତା ଉପରେ ଶୋଇଛନ୍ତି ପ୍ରଭୁ ଚକ୍ରପାଣି, ହିମ ପର୍ବତ ଉପରେ ଜନ୍ମେ ନୀଳମଣି। ଆଣ୍ଟ କରି ସ୍ୱାମୀ ତୁଣ୍ଡେ ଧରିଛନ୍ତି ସ୍ତନ, ଅସୁରୀ ଗଳାରେ ଲମ୍ବିଛନ୍ତି ଭଗବାନ। ଉତ୍ତନ ସାଇନି ହୋଇ ପଡ଼ିଛି ରାକ୍ଷସୀ, ବକ୍ଷସ୍ଥଳ ମାଡ଼ି ବସିଛନ୍ତି ବ୍ରହ୍ମରାଶି। ବଦନ୍ତ ଯେ ଶୁକ ମୁନି ଶୁଣ ମହାରଥା, ଇତି ଶ୍ରୀ ଭାଗବତ ପୁତନାର କଥା। ହରି ବୋଲ।